ପ୍ରାନ୍ତରେ ଜଳକଷ୍ଟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟୁ ବ୍ଲକର ପୋଡ଼ଘାଟ ସଦର ପଞ୍ଚାୟତ କଲାନି ସାହିରେ। ଏଠାରେ ମୋଟ 50 ଘର ଥିବାବେଳେ ପାଖାପାଖି 300 ଲୋକ ବସବାସ କରନ୍ତି। ଦୀର୍ଘ ଦିନ ଧରି ଦୂଷିତ ପାଣି ପିଇ ଆସିଛନ୍ତି। ସାହିରେ ମାତ୍ର 2 ନଳକୂପ ଅଛି, ସେଥିରୁ ଘଣ୍ଟା ଘଣ୍ଟା ଧରି ମାରିବା ପରେ ବାହାରୁଛି ପାଣି। ନଦୀ ପାଣି ବ୍ୟବହାର କରୁଥିବାରୁ ଅନେକ ସମୟରେ ଲୋକେ ରୋଗର ଶିକାର ହେଉଛନ୍ତି, କିନ୍ତୁ ପ୍ରଶାସନର ପରବା ନାହିଁ। ପାଣି ଆମେ ଟ୍ୟୁବୱେଲରୁ ପାଣି ପିଉଛୁ, ହେଲେ ଟ୍ୟୁବୱେଲରୁ ଗୋଳିଆ ପାଣି ବାହାରୁଛି, ସେଥିରୁ ଲୋକମାନେ ମାନେ ଜ୍ୱର ବାନ୍ତି ଏମିତି ଝାଡ଼ା ଏମିତି ସବୁ ହେଉଛି ଆଉ ସେ ପାଣି ଗୋଳିଆ ମୋଳିଆ ପାଇଁ। ହଁ ଜଣେଇଛୁ ବହୁତ, ମତଲବ ଇଏ ପଞ୍ଚାୟତ ଅଫିସରେ ଆସୁଛନ୍ତି ନା ସାର୍ମାନଙ୍କୁ, ତାଙ୍କୁ ବି ଜଣେଇଲୁ ଆମେ କେତେଥର ଜଣେଇଛୁ, ହେଲେ ସେଥିରୁ କିଛି ସୁରାଗ ମିଳିଲା ନାହିଁ। ମାସେ ମାସେ ଏମିତି ବର୍ଷ ବର୍ଷ ଏବେ ହେବ, କାଲି ହେବ, ପରଦିନ ହେବ ଏମିତି କହୁଛନ୍ତି, ହେଲେ କିଛି ମାନେ କାମକୁ ଦେଉନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗ୍ରାମରେ 50,000 ଲିଟର ବିଶିଷ୍ଟ ଉଚ୍ଚଶୀଳ ପାଣି ଟାଙ୍କି ନିର୍ମାଣ କରାଯାଇଛି। ସାହି ସାହିରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି, କିନ୍ତୁ ତହିଁରେ ପାଣି ଆସୁନାହିଁ, ତାହା ଅଚଳ ହୋଇ ପଡ଼ି ରହିଛି। 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ଗାଁରେ ଥାଇ ଲୋକଙ୍କ କାମରେ ଆସୁନାହିଁ। ଲୋକେ କିନ୍ତୁ ଟୋପାଏ ପାଣି ଲାଗି ହନ୍ତସନ୍ତ ହେଉଛନ୍ତି। ଦୀପ ତଳ ଅନ୍ଧାର ପରି ବ୍ଲକ 4 କିଲୋମିଟର ଦୂର ପଞ୍ଚାୟତର ଲୋକେ ଜଳ କଷ୍ଟ ଭୋଗୁଛନ୍ତି। ତାହେଲେ ସରକାରୀ ଯୋଜନା ଗଲା କୁଆଡ଼େ, କାହା ପାଇଁ ମାଳମାଳ ଯୋଜନା? ପାଣି ସୁବିଧା ନାହିଁ ଆଜ୍ଞା, ପାଣି ଖିଚି ବି ସୁବିଧା ନାହିଁ ଆମର, କିଏ ଆଣୁଛନ୍ତି ଗାଡ଼ି ଯାଇକିନା ବନ୍ଦ ପାଣି ଖିଷ୍ଟା ଆଣିକରି ପିଉଛନ୍ତି, ଆରି ପାଣି ବି ସୁବିଧା ନାହିଁ, ଆମର ଚାଷବାସ ବି ସୁବିଧା ନାହିଁ, କିଛି ଖରାପ ହେଲେ ଆମେ କେଉଁଠି ପାଣି ଆଣିକରି କରିବୁ? ଟାଙ୍କି ଥିଲେ ଆଜ୍ଞା ପାଣି ଦେଲେ ତ, ପାଣି ଦେଉନାହାନ୍ତି, ଆମେ କେଉଁଠି ପାଣି ଖାଇବୁ? ଖାଇବାକେ ପାଣି ମିଳେ ନାହିଁ, ଗାଧା ପାଧା ହେବା ମିଳେ ନାହିଁ, କୁଣ୍ଡେ ଯିବୁ, ଗାଡ଼େ ଯିବୁ, ନଦୀ ଲଗେ ଯିବୁ, ଆରି କୁଣ୍ଡର ପାଣି ନକାଉ, ଫଟାଇ ଟୁଟାଇ ଦେଇ ଆଇବୁ, ଏ କଲ୍ ନସଲେ ସେ ନଦୀ ଆଣି ଆସିବୁ, ବାଲି ଅଗାରବୁ ଆରି ଆଣି ଖାଇବୁ, କାଇଟା କରିବୁ? ନହେଲେ ଆଇଲାଇନି, କହିଲୁନି, ମିଟିଂ ଫିଟିଂ କଲାଇନି ଏକା, ସେଠି ପାଣି ଅସୁବିଧା ବୋଲି ଲେଖି ଦେଲାଇନି, ମେମର ଲେଗଲାନି, ସରପଞ୍ଚ ଲେଗଲାନି, ସେ ସରକାର କେନ୍ଦ୍ରଟା ଦେଇ ନାହିଁ। ଏହି ଖବର ଦେଖିଲା ପରେ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଦୀପ ତଳ ଅନ୍ଧାର ଦୂର କରିବା ସହିତ ପାଇପ୍ ସହ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି କି ନାହିଁ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସରକାର କାମାର ଦୋରିଆ ମେଡାଲ, ସରକାର ଦୁର୍ଗମ ଅଞ୍ଚଳ ଲୋକଙ୍କ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ନିର୍ମାଣ କରିଛନ୍ତି, କିନ୍ତୁ ଲୋକଙ୍କ କାମରେ ଆସୁନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋପାଏ ବିଶୁଦ୍ଧ ଜଳ ପାଇଁ ଲୋକେ ଡଳ ବିକଳ ହେଉଛନ୍ତି, ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଉଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ତେବେ ଖବର ପ୍ରସାରଣ ପରେ ଏମାନଙ୍କୁ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛି ନା ନାହିଁ ତାହା ଦେଖିବାର ବାକି ରହିଲା। ମାଲକାନଗିରି ପୋଡ଼ଘାଟାର ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ୍।